ଆରସିବିର ଅଧିନାୟକ ଫାଫ୍ ଡୁ ପ୍ଲେସିସଙ୍କୁ ନେଇ ମଜାଦାର ବୟାନ ଦେଲେ ବିରାଟ କୋହଲି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ କୋହଲି ଓ ଡୁ ପ୍ଲେସିସଙ୍କ ମଧ୍ୟରେ ଏହି ଚମତ୍କାର ଭାଗିଦାରୀ ରହସ୍ୟ ବିଷୟରେ ପଚରା ଯାଇଥିଲା, ଯାହାର ଉତ୍ତରରେ ବିରାଟ କହିଥିଲେ ଯେ ପ୍ରକୃତରେ ଆମ ଦୁହିଁଙ୍କ ଶରୀରରେ ଅନେକ ଟାଟୁ ଅଛି। ଆମେ ଦୁହେଁ ପରସ୍ପରକୁ ହିଟ୍ ବଏଜ୍ ବୋଲି କହିଥାଉ। କୋହଲି ଆହୁରି କହିଛନ୍ତି, ଡୁ ପ୍ଲେସିସଙ୍କ ସହ ବ୍ୟାଟିଂ କରିବା ଏକ ଅଲଗା ଆନନ୍ଦ ଦେଇଥାଏ। ଏହା ସହ ବିରାଟ କୋହଲି ଏବଂ ଫାଫ୍ ଡୁ ପ୍ଲେସିସ୍ ଉଭୟ ଟାଟୁକୁ ଭଲ ପାଆନ୍ତି। ଉଭୟ ନିଜ ହାତରେ ଅନେକ ଟାଟୁ ମଧ୍ୟ ତିଆରି କରିଛନ୍ତି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ କୋହଲି 63ଟି ବଲ୍ରୁ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏଥିସହିତ କ୍ୟାପ୍ଟେନ୍ ଫାଫ୍ ଡୁ ପ୍ଲେସିସ୍ ମଧ୍ୟ ତାଙ୍କୁ ଭଲ ସମର୍ଥନ କରିଥିଲେ। ଫାଫ୍ ଡୁ ପ୍ଲେସିସ୍ 47ଟି ବଲ୍ରୁ 71 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ କୋହଲି ଏବଂ ଫାଫ୍ ଡୁ ପ୍ଲେସିସ୍ଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 174 ରନ୍ର ଭାଗିଦାରୀ ହୋଇଥିଲା, ଯାହା ଆଇପିଏଲ୍ ଇତିହାସରେ ପ୍ରଥମ ୱିକେଟ୍ ପାଇଁ ସବୁଠାରୁ ସର୍ବାଧିକ ଭାଗିଦାରୀ।